ଆପଣମାନେ ବର୍ତ୍ତମାନ ପୁରୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ରତ୍ନଭଣ୍ଡାର ରହସ୍ୟ ଖୋଲିବ, କାରଣ ଆଜି ପୁଣି ଥରେ ଏଏସଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ। ବର୍ତ୍ତମାନ ଟିମ୍ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଆଲୋକାସ୍ତ ସମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ଗୋଟାଏରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଟିମ୍ ଭିତରକୁ ଯାଉଛନ୍ତି। ନିଶ୍ଚିତ କମଳାକାନ୍ତି, ଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର କିଭଳି ଭାବରେ ଯାଞ୍ଚ କରାଯିବ, ନିରୀକ୍ଷଣ କରାଯିବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ସିଏସ୍ଆଇଆର୍ର ଯେଉଁ ଏକ୍ସପର୍ଟାଇଜ୍ମାନେ ଅଛନ୍ତି ସେମାନେ ଯାଉଛନ୍ତି, NGRI ନ୍ୟାସନାଲ୍ ଜିଓ ତାପରେ ଦେଖିବାକୁ ପୁରା ଦୃଶ୍ୟ ଚାହିଁବି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଟିମ୍ ଯାଉଛନ୍ତି, ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ଏଏସ୍ଆଇର କନଜରଭେସନ୍ ଡାଇରେକ୍ଟର ରହିଛନ୍ତି ସେ ମଧ୍ୟ ଯାଉଛନ୍ତି, ଏବଂ ଆପଣ ଦେଖୁଛନ୍ତି NGRI ମଧ୍ୟ ଡାଇରେକ୍ଟର ଯାଉଛନ୍ତି। ଭୂତତ୍ତ୍ୱ ଅର୍ଥାତ୍ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତଳେ କ'ଣ କ'ଣ ରହିଛି ତାହାକୁ ଅନୁଧ୍ୟାନ କରାଯିବ, କିନ୍ତୁ ବଡ଼ ସୂଚନା ଆସି ପହଞ୍ଚୁଛି କମଳାଘାତ, ଲେଜର୍ ସ୍କାନିଂ କରାଯିବ, ହରାଇଜଣ୍ଟାଲ ଏବଂ ଭର୍ଟିକାଲ ଅନୁସାରେ ଲେଜର୍ ସ୍କାନିଂ କରାଯିବ। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି, ପ୍ରତିକ୍ରିୟା ନେବା। ଲେଜର୍ ସ୍କାନିଂ କରାଯିବାକୁ ଆଜି ଆସିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଦୈର୍ଘ୍ୟ ପ୍ରସ୍ତ ଲମ୍ବା ଚଉଡ଼ାରେ ଲେଜର୍ ସ୍କାନିଂ କରାଯିବ, ବ୍ୟାପକ ଫାଟ ଅଛି କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ GPR ସର୍ଭେ କରାଯିବ। କିନ୍ତୁ ଭୂତତ୍ତ୍ୱ ଯେହେତୁ ବିଜ୍ଞାନୀମାନେ ଯାଉଛନ୍ତି, ଗ୍ରାଉଣ୍ଡ ଉପରେ କେତେ ଗୁରୁତ୍ୱ ଦେବାର ଆବଶ୍ୟକ? ଦେଖନ୍ତୁ, ବାହାରର ପ୍ରକ୍ରିୟା ଲେଜର୍ ସ୍କାନିଂ ସରିଯାଇଛି, ଆଜି ବର୍ତ୍ତମାନ ଭିତରର ଲେଜର୍ ସ୍କାନିଂ କରାଯିବ। ଯେଉଁ ଆମେ ପୂର୍ବରୁ ଶୁଣିଥିଲୁ ଯେ ବର୍ତ୍ତମାନ ସୁଡ଼ଙ୍ଗର କଥା, ପବ୍ଲିକଙ୍କ ଡିମାଣ୍ଡ, ସେବାୟତଙ୍କ ଡିମାଣ୍ଡ, ପ୍ରଶାସନିକ ଡିମାଣ୍ଡ, ତ ଏ ଡିମାଣ୍ଡ ଭିତରେ ବର୍ତ୍ତମାନ ଆଜି ନିଶ୍ଚିତ ଭାବରେ ସ୍କାନିଂ କରାଯିବ। ସ୍କାନିଂରେ କ'ଣ ଫଳାଫଳ ଦେବ ତା ବର୍ତ୍ତମାନ ଟେକ୍ନିକାଲ ବାଲା ଆସିଲେ କହିବେ, ବର୍ତ୍ତମାନ ସେଟା କହିହେବ ନାହିଁ। ଲେଜର୍ ସ୍କାନିଂ କରାଯିବ, ଫାଟ ତ ଅଛି, ଲେଜର୍ ସ୍କାନିଂ ଆହୁରି ଜଣାପଡ଼ିବ। ଦେଖନ୍ତୁ, ଲେଜର୍ ସ୍କାନିଂ ହେଲେ ଆମେ ଜାଣିପାରିବା ଯେ ଭିତରେ କେତିକି ଫାଟ ଅଛି, ଭିତରେ କ'ଣ ବର୍ତ୍ତମାନ ବ୍ୟବସ୍ଥା ଅଛି, ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ତାହା କେବଳ ଲେଜର୍ ସ୍କାନିଂ କରାଯିବ, ସେଗୁଡ଼ା ଲେଜର୍ ସ୍କାନିଂ ଉପରେ ଜଣାପଡ଼ିବ ଯେ କ'ଣ ଭିତରେ ବାହାର ବର୍ତ୍ତମାନ ବ୍ୟବସ୍ଥା ହେଇଛି। ନିଶ୍ଚିତ, ଆପଣ ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରକୁ 26 ଜଣିଆ ଟିମ୍ କମଳାକାନ୍ତ ଯାଉଛନ୍ତି, ଯେଉଁ ଟିମ୍ରେ ରହିଛନ୍ତି ଏଏସ୍ଆଇର ଅଧିକାରୀମାନେ ରହୁଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ସେ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଏବଂ ଏଏସ୍ଆଇର କହିପାରିବା ଡାଇରେକ୍ଟର ରହିଛନ୍ତି ଯିଏ ରହିଛନ୍ତି ଅତିରିକ୍ତ ଡାଇରେକ୍ଟର ବା ଅତିରିକ୍ତ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମା ମଧ୍ୟ ରହିଛନ୍ତି, ଏବଂ କହିପାରିବା ଅନେକ NGRI ର ଏକ୍ସପର୍ଟାଇଜ୍ ମାନେ ରହିଛନ୍ତି, ଯେଉଁମାନେ ଭୂତତ୍ତ୍ୱ ଉପରେ ଅର୍ଥାତ୍ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତଳେ କ'ଣ କ'ଣ ଅଛି ତାହାକୁ ସେମାନେ ଯାଞ୍ଚ କରିବେ। କିନ୍ତୁ ଆଜି ଯାହା ସୂଚନା ଆସି ପହଞ୍ଚୁଛି, GPR ସର୍ଭେ କରାଯିବନି, ପ୍ରଥମେ ସ୍ଥିତିକୁ କମଳାକାନ୍ତ ଯାଞ୍ଚ କରାଯିବ, ଯଦି କିଛି ଆବଶ୍ୟକ ପଡ଼ିଲା ପରବର୍ତ୍ତୀ ତାରିଖରେ ନିହାତି ଭାବରେ ଏହାକୁ ଗୁରୁତ୍ୱର ସହିତ ନିଆଯାଇ ପୁନର୍ବାର ଯାଞ୍ଚ କରାଯିବ। କିନ୍ତୁ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ ସରକାର ଯେଉଁ SOP କରିଛନ୍ତି ସେହି SOP ଅନୁଯାୟୀ ସବୁକିଛି କାର୍ଯ୍ୟ ସମ୍ପାଦିତ ହେଉଛି, କାରଣ July 14 ଏବଂ 18 ବାହାର ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯାଇ, ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରକୁ ସବୁ ଖଟ ସେଜ ଘରକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା August 23 ତାରିଖରେ ଯେଉଁ ଖାଲି ହୋଇଥିବା ସିନ୍ଧୁକ ଏବଂ ଆଲମିରା ତାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତା'ର ପରବର୍ତ୍ତୀ ପ୍ରକ୍ରିୟା ଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯାଞ୍ଚ କରିବା, କାରଣ ଅନେକ ଐତିହ୍ୟ ବିଶାରଦଙ୍କ କଥା କୁହନ୍ତୁ, ସେବାୟତଙ୍କ କଥା କୁହନ୍ତୁ, ବୁଦ୍ଧିଜୀବୀମାନଙ୍କ କଥା କୁହନ୍ତୁ, ସେମାନଙ୍କ ମନରେ ଗୋଟିଏ ମାତ୍ର ଦାବି ରହୁଥିଲା, ସେମାନଙ୍କର ସନ୍ଦେହ ରହୁଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ କିଛି ଗୁପ୍ତ କୋଠରୀ ରହିଯାଇଛି କି, କିଛି ଗୁପ୍ତ ସୁଡ଼ଙ୍ଗ ରହିଯାଇଛି କି। ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା ସେତେବେଳେ ଆଇନ ମନ୍ତ୍ରୀ ମଧ୍ୟ ନିଜେ ପ୍ରତିକ୍ରିୟା ରଖିଥିଲେ ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ GPR ସର୍ଭେ କରାଯିବ, ଅର୍ଥାତ୍ ଗ୍ରାଉଣ୍ଡ ପେନିଟେଟିଂ ରାଡାର ସର୍ଭେ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚଟାଣ ତଳେ ବାସ୍ତବରେ କିଛି ଗୁପ୍ତ କୋଠରୀ ଅଛି କି, ଗୁପ୍ତ ସୁଡ଼ଙ୍ଗ ଅଛି କି, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର କାନ୍ଥର ପଛପଟେ ବାସ୍ତବରେ ଅନେକ କିଛି ଗୁପ୍ତ କୋଠରୀ ଅଛି କି, ଏହାକୁ ସବୁ ସରଜମିନ ତଦନ୍ତ କରାଯିବ ବୋଲି କହିଥିଲେ। କିନ୍ତୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ନିରୀକ୍ଷଣ କରାଯିବ, ନିରୀକ୍ଷଣ ଅର୍ଥାତ୍ ଷ୍ଟ୍ରକ୍ଚର୍କୁ ତଦନ୍ତନ କରି ଯାଞ୍ଚ କରାଯିବ, କାରଣ ପୂର୍ବରୁ ମଧ୍ୟ ଜଣାପଡ଼ିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ରହିଛି, ଫାଟ ରହିଛି, ଏ ଫାଟକୁ ଆହୁରି ଖୋରାକ ଯୋଗାଇବ ଯେତେବେଳେ ଲେଜର୍ ସ୍କାନିଂ କରାଯିବ। ଦେଖୁଛନ୍ତି ପୁରା ଟିମ୍ ଯାଉଛନ୍ତି, ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା କମଳାକାନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ ନାହିଁ। ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି ଏବଂ ବନ୍ଦ ମଧ୍ୟ ରହିଲା, ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ କ୍ରୟ କରିବାକୁ ଚାହିଁବେ ଏମାନେ ଶ୍ରୀମନ୍ଦିର ଭିତର
ସିଂହଦ୍ୱାର ଦେଇ 22-5 ଦେଇ ଡାହାଣ ପଟେ ଯେଉଁ ଆନନ୍ଦ ବଜାର ଗେଟ୍ ରହିଛି ସେ ଆନନ୍ଦ ବଜାର ଗେଟ୍ରେ ପ୍ରବେଶ କରି ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମୋଟାମୋଟି ଭାବରେ ଆଜି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯେଉଁ କାନ୍ଥ ରହିଛି ଛାତ ରହିଛି ତାହାକୁ ତନ୍ନତନ କରି ଲେଜର ସ୍କାନିଂ କରାଯିବ। ଫାଟ କେତେ ମାତ୍ରାରେ ରହିଛି ହରାଇଜଣ୍ଟାଲ କରାଯିବ, ଭର୍ଟିକାଲ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୂତତ୍ତ୍ୱବିତ୍ମାନେ ଯେଉଁ ଯାଇଛନ୍ତି NGRI ସଂସ୍ଥାର ଯେଉଁ ଭୂତତ୍ତ୍ୱବିତ୍ମାନେ ଯାଇଛନ୍ତି ସେମାନେ ଚଟାଣ ତଳେ କ'ଣ କ'ଣ ସବୁ ଅଛି ତାର ସ୍ଥିତି ପ୍ରଥମେ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ଯଦି ସେମାନେ ହୃଦବୋଧ କଲେ ବାସ୍ତବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚଟାଣ ତଳେ କିଛି ଗୁପ୍ତ ସୁଡ଼ଙ୍ଗ ରହିଥିବାର ଯଦି ମନେ କଲେ କି ଆବଶ୍ୟକତା କଲେ ନିହାତି ଭାବରେ GPR ସର୍ଭେକୁ ସେମାନେ ପ୍ରାଥମିକତା ଦେବେ। କିନ୍ତୁ ବଡ଼ କଥା ହେଉଛି ସମସ୍ତ ଯେଉଁ ଭିତରେ ଯାଞ୍ଚ କରାଯିବ ଏବଂ ନିରୀକ୍ଷଣ କରାଯିବ ସମସ୍ତ ଜିନିଷର ଟିକିନିକି ଭିଡ଼ିଓଗ୍ରାଫି କରାଯିବ, ଫଟୋଗ୍ରାଫି କରାଯିବ। ସେ ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫି ଯେଉଁ କରାଯିବ ତା'ର କୌଣସି ତଥ୍ୟ ସୋସିଆଲ ମିଡ଼ିଆ ହେଉ କିମ୍ବା ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନ କରାଯିବ ନାହିଁ। ଯେତେବେଳେ ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ବିଷୟରେ ପଚାରିଥିଲୁ ସେ କହିଲେ ପରିଚାଳନା କମିଟି ବୈଠକ ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣ ଯେତେବେଳେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ସରଜମିନ ନିରୀକ୍ଷଣ କରିବେ, ଯାଞ୍ଚ କରିବେ, ତା ରିପୋର୍ଟ ସାର୍ବଜନୀନ କରିବେ କି? ତାଙ୍କର ଉତ୍ତର ଏହା ରହିଥିଲା ଯେ ଏହା ପରେ ପରିଚାଳନା କମିଟିର ବୈଠକ ଅଛି, ତା ଉପରେ ଜଷ୍ଟିସ ରଥ ଯିଏ ତଦାରଖ କମିଟିର ଅଧ୍ୟକ୍ଷ ଅଛନ୍ତି ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସେ ବୈଠକରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥାପନ କରାଯିବା ପରେ ନିହାତି ଭାବରେ ଗଣମାଧ୍ୟମ ସମ୍ମୁଖକୁ ଆସିବ। କିନ୍ତୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ବାସ୍ତବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ କ'ଣ କ'ଣ ସବୁ ଅଛି, ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ, ଗୁପ୍ତ ଧନ ଉପରୁ ରହସ୍ୟ ହଟିବ କି ନାହିଁ। କିନ୍ତୁ ପ୍ରାଥମିକ ଭାବରେ ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି ଯେଉଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚଟାଣ ତଳକୁ ସର୍ଭେ କରାଯିବ ନାହିଁ, କେବଳ ନିରୀକ୍ଷଣ କରାଯିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଷ୍ଟ୍ରକ୍ଚର୍କୁ ନିରୀକ୍ଷଣ କରାଯିବ, ଷ୍ଟ୍ରକ୍ଚର୍ କଥା ଯଦି ଆମେ କହିବା କାନ୍ଥକୁ ନିରୀକ୍ଷଣ କରାଯିବ, ଛାତକୁ ନିରୀକ୍ଷଣ କରାଯିବ ଏବଂ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯେଉଁ ବଡ଼ ବଡ଼ ଫାଟ ସବୁ ରହିଛି ଦୈର୍ଘ୍ୟ କେତେ ରହିଛି, କାନ୍ଥର ପ୍ରସ୍ଥ କେତେ ରହିଛି, ଲମ୍ବା କେତେ ରହିଛି, ଚଉଡ଼ା କେତେ ରହିଛି, ଏ ତମାମ ଦିଗକୁ ବିଚାର କରିକି ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂରେ ନିହାତି ଭାବରେ ପଜିଟିଭ ମଧ୍ୟ ଆସିବ, କାରଣ ଯେତେବେଳେ 2018 ହାଇକୋର୍ଟଙ୍କ ନିର୍ଦ୍ଦେଶ ତତ୍କାଳୀନ ରାଜ୍ୟ ସରକାରଙ୍କ ଅନୁମତି ପାଇ 17 ପ୍ରାଧିକୃତ ସଦସ୍ୟ ଯାଇଥିଲେ ସେମାନେ ବାହାର ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାର ସ୍ଥିତିକୁ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରିବା ପରେ ଗୋଟେ ଯାଞ୍ଚ ରିପୋର୍ଟ ବା ଇନ୍ସପେକ୍ସନ ରିପୋର୍ଟ ଦେଇଥିଲେ ଯେଉଁଥିରେ ସଫା ସଫା ଲେଖିଥିଲା ଭର୍ଟିକାଲ କ୍ରାକ୍ ଅନେକ ରହିଛି, ଅର୍ଥାତ୍ ବହୁତ ଗୁଡ଼ିଏ ଫାଟ ରହିଛି, ବିମ୍ ଗୁଡ଼ିକ ଓହଳିଛି, କାନ୍ଥକୁ ହାତ ମାରିଲେ ସନ୍ତସନ୍ତିଆ ଲାଗୁଛି, କାନ୍ଥ ଓଦାଳେ ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ଅନୁମାନ କରାଯାଉଛି ଯେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ରୂପେ ମରାମତି ଆବଶ୍ୟକ। ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜ ମଧ୍ୟ କହିଥିଲେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସ୍ଥିତି ସଂଗୀନ ରହିଛି, ଏହାର ମରାମତି ଆବଶ୍ୟକ। ଏଏସଆଇ ମଧ୍ୟ ବାରମ୍ବାର ତତ୍କାଳୀନ ବିଜେଡ଼ି ସରକାରଙ୍କୁ ବାରମ୍ବାର ଚିଠି ଲେଖିଥିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ପାଇଁ, କିନ୍ତୁ ତତ୍କାଳୀନ ସରକାର ତ କର୍ଣ୍ଣପାତ କରିନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯାହା ନିର୍ବାଚନ ଇସ୍ତାହାର ଦେଇଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଦୀର୍ଘ ବର୍ଷ ପରେ ଖୋଲାଯାଇଛି, ରତ୍ନ ଅଳଙ୍କାରକୁ ସବୁ ସ୍ଥାନାନ୍ତରିତ କରାଯାଇଛି, ଖାଲି ହୋଇଥିବା ସିନ୍ଧୁକ ଏବଂ ଆଲମିରାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଏହାର ପରବର୍ତ୍ତୀ ପ୍ରକ୍ରିୟା ଥିଲା ରତ୍ନଭଣ୍ଡାରକୁ ମରାମତି କରିବା। କିନ୍ତୁ ରତ୍ନଭଣ୍ଡାରକୁ ମରାମତି କରିବା ପୂର୍ବରୁ ଯେଉଁ ସନ୍ଦେହ ବୁଦ୍ଧିଜୀବୀମାନେ ଉପୁଜିଥିଲେ, ଯେଉଁ ସନ୍ଦେହ ପ୍ରକଟ କରୁଥିଲେ, ଯେଉଁ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ବାସ୍ତବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ କ'ଣ ଗୁପ୍ତ ସୁଡ଼ଙ୍ଗ ରହିଛି କି, ଗୁପ୍ତ କୋଠରୀ ରହିଛି କି, ଗୁପ୍ତ ଧନ ରହିଛି କି, ଚଟାଣ ତଳେ କିଛି ସୁଡ଼ଙ୍ଗ ରହିଛି? କାରଣ ଆପଣ ଜାଣିଛନ୍ତି ଆମେ ମଧ୍ୟ ଏକ୍ସକ୍ଲୁସିଭ ଦେଖାଇଥିଲୁ ଯେଉଁ ପୁରୀର ଗଙ୍ଗାମାତା ମଠ ରହିଛି, ଯେଉଁ ଗଙ୍ଗାମାତା ମଠ ଶ୍ୱେତଗଙ୍ଗା ନିକଟରେ ଅବସ୍ଥିତ, ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ, ସେହି ଗଙ୍ଗାମାତା ମଠରୁ ଗୋଟିଏ ସୁଡ଼ଙ୍ଗ ଶ୍ରୀମନ୍ଦିର ଆଡ଼କୁ ଆସୁଥିବାର ଐତିହ୍ୟ ବିଶାରଦମାନେ କହିଛନ୍ତି। ତାକୁ ମଧ୍ୟ ଟିକିନିକି ଯାଞ୍ଚ କରିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଆଜି ବାସ୍ତବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ସବୁ ଛାତ କାନ୍ଥକୁ ଲେଜର ସ୍କାନିଂ କରାଯିବ, କେତେ ମାତ୍ରାରେ ଫାଟ ଅଛି ତାହାର ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଯଦି ଯେଉଁ ଟିମ୍ ଯାଇଛନ୍ତି ଶ୍ରୀମନ୍ଦିର କହିପାରିବେ ବୈଷୟିକ କୋର୍ କମିଟିର କିଛି ସଦସ୍ୟ ଯାଇଛନ୍ତି, ଏଏସଆଇର ସୁପରିନଟେଣ୍ଡେଣ୍ଟ ଯିଏ ରହିଛନ୍ତି DB ଗଡ଼ନାୟକ ଓଡ଼ିଶା ମୁଖ୍ୟ ସେ ମଧ୍ୟ ଯାଇଛନ୍ତି, ଏଏସଆଇର ଅନେକ ବରିଷ୍ଠ ଅଧିକାରୀ ଯାଇଛନ୍ତି, ଏଏସଆଇର ପୁରୀ ସର୍କଲର ଅଧିକାରୀ ଯାଇଛନ୍ତି, ଛତିଶା ନିଯୋଗର ମହାନାୟକ ଯାଇଛନ୍ତି, ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଯାଇଛନ୍ତି ଏବଂ ତା ସହିତ ଡକ୍ଟର ଅରମିତ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇଛନ୍ତି, ପୁରୀ SP ଯାଇଛନ୍ତି, ଅନେକ ତଦାରଖ କମିଟିର ମଧ୍ୟ କିଛି ସଦସ୍ୟ ଯାଇଛନ୍ତି। ଏଭଳି ଯଦି ଆମେ ସମୁଦାୟ ଦେଖିବା 26 ସଦସ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ଯାଇଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ବଡ଼ କଥା ହେଉଛି ଯେଉଁ ଚର୍ଚ୍ଚା ଚାଲିଛି ଲୋକମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ରହିଛି, ବାସ୍ତବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚଟାଣ ତଳେ କିଛି ଗୁପ୍ତ ସୁଡ଼ଙ୍ଗ ରହିଯାଇଛି କି, କାନ୍ଥ ପଛପଟେ କିଛି ଗୁପ୍ତ କୋଠରୀ ରହିଯାଇଛି କି, ଏହା ଉପରେ ମଧ୍ୟ ନିହାତି ଭାବରେ ଆଲୋଚନା କରିବାର ଆବଶ୍ୟକ ରହିଛି, ଏହା ଉପରେ ତନଖି କରିବାର ଆବଶ୍ୟକ ରହିଛି। କିନ୍ତୁ ସେ ତନଖି କରାଯିବ କି ନାହିଁ ତାହା ଆସିଲା ପରେ ଯେତେବେଳେ ଟିମ୍ ଫେରିବେ ସେମାନେ ସ୍ପଷ୍ଟ କରିବେ, କିନ୍ତୁ ପ୍ରାଥମିକ ଭାବରେ ଆମକୁ ଯାହା ସୂଚନା ମିଳିଛି ଏବଂ ଜଷ୍ଟିସ୍ ରଥ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଲେଜର ସ୍କାନିଂକୁ ପ୍ରାୟୋରିଟି ଦିଆଯାଇଛି, ଯେହେତୁ ଅନେକ ଗୁଡ଼ିଏ
ଗୋଟିଏ ଫାଟ ରହିଛି, ଲେଜର ସ୍କାନିଂକୁ ପ୍ରାୟୋରିଟି ଦିଆଯାଇଛି। ଏବଂ ଯେହେତୁ ଏନ୍ଜିଆର୍ଆଇର ଭୂତତ୍ତ୍ୱବିତ୍ମାନେ ଯାଇଛନ୍ତି, ଯେଉଁମାନେ ମାଟି ତଳେ କ'ଣ କ'ଣ ସବୁ ଅଛି ତାହାକୁ ସେମାନେ ଅନୁଧ୍ୟାନ କରିବେ। ଯଦି ସେମାନେ ହୃଦବୋଧ କଲେ ବାସ୍ତବରେ ମାଟି ତଳେ କିଛି ଧାତବ ପଦାର୍ଥ ରହିଯାଇଛି କି, ମୂଲ୍ୟବାନ ସାମଗ୍ରୀ ଅଛି କି, ମୂଲ୍ୟବାନ ପଦାର୍ଥ ଅଛି, କିଛି ଗୁପ୍ତ ଚଟାଣ ଅଛି, ଗୁପ୍ତ କୋଠରୀ, ଗୁପ୍ତ ସୁଡ଼ଙ୍ଗ ଯଦି ଥିବାର ସେମାନେ ଅନୁମାନ କଲେ, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜିପିଆର୍ ସର୍ଭେ କରାଯିବ, ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର୍ ସର୍ଭେ। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଚଟାଣ ତଳେ କ'ଣ କ'ଣ ସବୁ ଅଛି ତାହା ଜିପିଆର୍ ସର୍ଭେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିବ। କିନ୍ତୁ ଆଜି କ'ଣ ସବୁ କରାଯାଉଛି, ଜିପିଆର୍ ସର୍ଭେ ତ ହେଉଛି କି ନାହିଁ, ଲେଜର୍ ସ୍କାନିଂ ତ ନିହାତି ଭାବରେ କରାଯିବା କଥା କହିଲେ, କିନ୍ତୁ ଜିପିଆର୍ ସର୍ଭେ ଉପରେ ଲେଜର୍ ସ୍କାନିଂ କରାଯିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଓଡ଼ିଶାବାସୀଙ୍କ ମନରେ, ତାର ଉତ୍ତର ଏହି ସ୍କାନିଂ ହିଁ ଦେଇପାରିବ। ବର୍ତ୍ତମାନ ଟିମ୍ ଭିତରକୁ ଯାଇସାରିଛନ୍ତି ଏବଂ ସାଧାରଣ ଦର୍ଶନ ମଧ୍ୟ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶ୍ୱାସ ରହିଥିଲା ଆମ ପୁରୀ ବ୍ୟୁରୋ ହେଡ୍ ଅଧିକାରୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।